सुनो हे सुजने आहा सुनो हो सुजने हाँ हरमानिया संगे नोना ढोलक रहिसि हाँ संगीत संगीत सब बासना होउचि फूल रही अछि पुणी दीप आहा नन्ना केड़े सुंदर व्यवस्था नन्ना माँ मानकर केड़े आदर आंतरिकता देख नन्ना ओ एई हारमोनिया हाँ एई एटा कौन ढोलक झुमुरी गोटे जाति कि विशुद्ध वैश्य जाति कहला नना कहीं कहल बेपार बणिज तेली घर पुओ को कई आग को टपी पारिबे ना अच्छा माँ बाप घर गाँ कौटी घोड़ा वर्ष रो बहु हेलानी 21 वर्ष स्वामी कौन करती लुगा दुकान ये साई जगह जिते लोग समस्त व्यवसाय अच्छी नन्ना माँ को आउ कौन पचार पचार घर करना सब कौन शिखी रोसई बास दुकान बाबू सा पुओ केतोटी झी केतोटी झी दुईटी पुओ गोटी पुओ गोटी पढ़ा पढ़ी बड़ झी बीए पढ़ुची सान झी आई पढ़ुची पुओ शिशु मंदिर रे 6 क्लास रे पढ़ुची अच्छा अच्छा माँ आ गोटे कथा माण बसा बस आज्ञा लक्ष्मी पुराण मन अच्छे गाय की शुणे देखिया नमस्ते कमला माग सागर दुलणी नमस्ते नमस्ते लक्ष्मी विष्णु पाट राणी नमस्ते मगला माय अति दयावती स्तांबर जमगम कीट आदि पालू नीति तोर दया बले माग दरिद्र जनर जीणई बल दीक्षा जीणई गोटे कथा लक्ष्मी पुराण तो ये बढ़िया गाइले लक्ष्मी पुराण किए लिखी बलराम दास ठीक जानी बढ़िया जानी बुझल हाँ ये झील मान सारे कथ ये झील मैंने आगे गाई सारंतु हाँ प्रतिभा देखा झील तुम आगे गाइल बढ़िया बाबी हारमोनिया जय जगन्नाथ जय जगन्नाथ जय जगन्नाथ ये गाँव देखु तो कितने बढ़िया गाउछन्ति पिला माने बढ़िया आला मा माने आमे गाँ बुलिबु कोन तम माने तो गाँ विषय रे सब कथा कहि देलो गाँ रे केमितिया विद्यालय गाँ रे केमिति ग्राम देवती अछन्ति तम गाँ रे केमिति दोळ एते बड़ एते जाक जम करे पालन हुए सब कहिछ अच्छा कथा हवा कोनी झिया तम ना कोन स्मिता रानी साहू बयस केते हलानी 19 कोन करूछ बीए क्लास 3 सेकंड ईयर ना बीए हेडा एडे पिलाटा एई जाय ए बी सी डी आर भीतर अछि हाँ कौजी बी ए नना तुम बी ए मु चतुर्थ पढ़ुत
ତମେ ଗୋଟେ ପାଠ ଶିଖଉଛ ମତେ ଇରେ ତମେ ଜାଣିନା କଣ ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ ଏମିତି ଜେଡ୍ ଯାଏ ହଁ ବି ଏ ହଁ ଏପଟୁ ପଡିଲେ ଏ ବି ଓଲଟାଇ ଦେଲେ ବି ଏ ତମକୁ କେମିତି ବୁଝେଇବି କେ ଜାଣି ସେପରା ମୁଁ ପଛରୁ ଆଗକୁ ଯାଏ ସେ ଆଗରୁ ଇରେ ସେପରା ଝୁଅ ଆମର କଲେଜରେ ପଢୁଛି ଆଇ ଏ ବି ଏ ଗୋଟେ ଅଛି ପାଠ ସିଏ ଆଉ ଇରେ ଝୁଅ ପରା ଆମର ଅନର୍ସ ରଖିଥବ ଏଇ ଦେଖିଲ ଅନର୍ସ ଗୋଟେ ଅଛି ସେ କଣ ନନା ସେ କଲେଜରେ ରଖନ୍ତି ଯେମିତି ଗାଈ ଗୋରୁ ଛେଳି ମଣ୍ଡା ରଖନ୍ତି ସେମିତି ରଖିବ ନାଇଁ ଆଉ ସେଗୁଡା କଣ କେଜାଣି ସେ ଝୁଅ ଜାଣିଥିବ ଆମର ହଉ କୁନି ଝିଅ ପାଠ ପଢିବା ଛଡା ଆଉ କଣ କଣ କରୁଛ ବାପାଙ୍କୁ ବିଜନେସ ରେ ସାହାଯ୍ୟ କରେ ବାପାଙ୍କର କି ବିଜନେସ ଲୁଗା ଆଉ ଗୋଟେ କଥା ସତ କହିବ କେତେ ଥର ବାପାଙ୍କୁ ନ ଜଣେଇ ପଇସା ଚୋରି କରିଛ ସତ କଥା ମା ମା ଆମର କହିଦେବ ସେ ଝିଅ କି ଝିଅ ଯିଏ ବାପା ମାଙ୍କ ପାଖରୁ ପଇସା ଚୋରି ନକଲା ଆମ ହାତରେ ପଇସା ସବୁବେଳେ ଆମେ କେବେ ଚୋରି କରୁନା ମଝିରେ ମଝିରେ ନିଜ ପାଇଁ ଦରକାର ହେଲେ ସାଙ୍ଗେ ସାଙ୍ଗେ ଘରେ ମାଗିଲେ ଦେବେ ଦେବେ ଦଉଛନ୍ତି ହଉ ସେ କୁନି ଝିଅକୁ ଦିଅନ୍ତୁ ପ୍ରୀତିସ୍ମିତା ଦାସ ବାପାଙ୍କ ନାଁ ପ୍ରଶାନ୍ତ କୁମାର ଦାସ ଘରେ ଭାଇ ଭଉଣୀ କେତେ ଜଣ ଆମେ ଦି ଜଣ ଅଛୁ ମୋର ତଳେ ଆଉ ଜଣେ ଭାଇ ଆଉ ଜଣେ ଭାଇ ତା ସହିତ ଦିନକୁ କେତେ ଥର ହୁଏ ହଁ ପ୍ରବଳ ଥର ମାନେ ମାଡ ଗୋଳି ସଫିସେଣ୍ଟ ହୁଏ କିଏ କାହାକୁ ପାରେ ସେ ମତେ ପାରେ ମୁଁ ପାରେନି ଏଇ ତେ ହାରି ଯାଏ ମାଡ ଖାଇ ଖାଇ ଅବସ୍ଥା ନଥବ ମାନ ହେନ୍ତି ଆଉ କଣ କରିବା ପୁଅ ପିଲାଙ୍କ ଶକ୍ତି ଅଧିକ ଆମକୁ ଖାଇବାକୁ ଦଉନାହାନ୍ତି ନା ହେଇଟି ପାଇଁ ଆଚ୍ଛା ଇଏ ମୁରୁଜ ପକେଇଛି କିଏ ସବୁ ଏଇ ନନା ଆଉ କୁନି ଝିଅ ଦି ଜଣ ସର୍ବତ ଆଣିଲେ ଇଲୋ ଏ ଝିଅ କଣ ପାଣିରେ ହଳଦୀ ପୁରେଇକି ଆଣିକି ନାଇଁ ନନା ଏଟା ସର୍ବତ ହଳଦୀ ପାଣି ନନା କଣ ମତେ ସାପ କାମୁଡ଼ିଛି ମୁଁ ଆକୁ ପିଇବି ଦେ ନପିବ ଦେଇଦିଅ କାହିଁକି ଦେ ତମର ତମେ କଥା ହେଲା ହାରମାନିଆ ଭାଇ ଆମର ଅଛି ସେ ଢୋଲକ ଭାଇ ଅଛି ହାରମାନିଆ ଭାଇ ନାଁ କଣ ଅକ୍ଷୟ କୁମାର ସ୍ୱାଇଁ କେତେ ବର୍ଷ ହେଲାଣି ହାରମୋନିୟମ ଶିଖିଲେଣି 20 ବର୍ଷ ହେଲା କିଏ ଶିଖେଇଲେ ଆମର ଗୁରୁ ଅଛନ୍ତି ହରି ପ୍ରଧାନ ଆଚ୍ଛା ଏଇ ଯୋଉ କୁନି କୁନି ପିଲାମାନଙ୍କୁ ଏ ଗୀତ କିଏ ଶିଖେଇଲା ଆଜ୍ଞା ମୁଁ ଶିଖେଇଛି ଲେଖିଲା କିଏ ଲେଖିଛନ୍ତି ସରପଞ୍ଚ ପୂର୍ବତନ ସରପଞ୍ଚ ଠୁନୁ ସାମନ୍ତ ବଢିଆ ଲେଖିଛନ୍ତି ଆଚ୍ଛା ଭାଇ ଏ ହାରମୋନିୟମ ବଜେଇବା ସହିତ ଆଉ ସବୁ କଣ ଜାଣିଛ ଗୀତ ଗାଇ ଜାଣିଛ ଆଜ୍ଞା ଗୀତ କଣ ସବୁ ଗାଇଛ ପାଲା ଫାଲା କରେ ପାଲା କରେ ନିଜେ ପାଲା କରନ୍ତି ଆଜ୍ଞା ପାଲାରେ କଣ ଗାୟକ ନାଇଁ ପାଳିଆ ମୁଁ ଥାଏ ଆଉ ଓଡ଼ିଶୀ ପଡ଼ିଶୀ ବି ଜାଣିଥିବ ଆଜ୍ଞା ଭଲ ଓଡ଼ିଶୀ ପଦେ ଗାଇକି ଶୁଣେଇଲେ ଧୀର ସମୀର ତୀରେ ଘୋଷୁଛି ତୋ ନାରେ ସହି ଘୋଷୁଛି ତୋ ନାରେ ଧୀର ସମୀର ତୀରେ ଧୀର ସମୀର ତୀରେ ପ୍ରାଣୀ ସ୍ୱ ବିରାଧିକେ ଶ୍ରୀମତୀ ବେଳା ପଜିତେ ଏ ବାଇ ଘୋଷୁଛି ତୋର ଏ ବାଇ ଘୋଷୁଛି ତୋର ନାରେ ଧୀର ସମୀର ତୀରେ ଧୀର ସମୀର ତୀରେ ବଢ଼ିଆ ଲାଗିଲା ହଁ ହଁ ଏ ଭାଇ ପାଖକୁ ଯିବ ହଁ ଢୋଲକରେ ଏ ଭାଇର ପାପୁଲି କବିତା ଗାଉଛି ନା ହଁ ନା କଣ ଶକ୍ତିପ୍ରସାଦ ଦାସ କେତେ ବର୍ଷ ହେଲାଣି ବଜେଇ ଶିଖିଲଣି 10 ବର୍ଷ କିଏ ଶିଖେଇଲା ଦାଦା ଦାଦା ପୁତ୍ରକୁ ଶିଖେଇଦେଲେ ଆଚ୍ଛା ଇଏ ଓଇଛା କୋଉଠି ବାଜୁଛି ଖାଲି ଏଇ ପାଲାରେ ନା ଏଇ ପିଲାଙ୍କ ପାଖରେ ନା ବାହାରେ ବାଜୁଛି ସବୁଠି ବାଜୁଛି ପ୍ରୋଗ୍ରାମ ଯାଉଛ ହଜଲ ଫଜଲ ପ୍ରୋଗ୍ରାମରେ ଯାଉଛ ଭଲ ରୋଜଗାର ହେଉଛି ଆଜ୍ଞା ଦି ପଇସା ଆଜ୍ଞା ଏଇଠି ଆଉ ଜଣେ ମା ଅଛନ୍ତି ମୁଁ ତାଙ୍କ ସହିତ କଥା ହେଉଛି ମା ମୋର ନାଁ କଣ ସରସ୍ୱତୀ ବେହେରା ବାପ ଘର ଗାଁ କୋଉଠି ଆଠଗଡ଼ ପିଲାପିଲି ଦୁଇ ଜଣ ପୁଅ ଗୋଟେ ଝିଅ ଗୋଟେ ଭଲ ଭରା ପରିବାର ସୁଖୀ ପରିବାର ବୋଉ ଆଉ ଶାଶୁଙ୍କ ଭିତରୁ କାହା ଓଜନ ବେଶୀ ନିକିତରେ ଯଦି ଓଜନ କରିବା ଶାଶୁଙ୍କର ବୋଉଙ୍କ ଠୁ କେତେ ବେଶୀ ହବ ଓଜନ ଅଳ୍ପ କିନ୍ତୁ ଶାଶୁଙ୍କର ଓଜନ ବେଶୀ ହବ ଦେଖ ଶାଶୁ କୁଆଡେ ଗଲେ ତମ ଓଜନ ମାପୁଛନ୍ତି ବୋଉ ଖାଇବାକୁ ଦେଲା ବେଳେ ଇଏ ହିସାବ କରିଦେବେ କେତେ ପଟ ରୁଟି ଦେଇ ରୁଟି ବୁଢ଼ୀ ଖାଉଛି ରୁଟି ହିସାବ କଲେ କଣ ଭଲ କଥା ଚାକିରି କରିଛନ୍ତି କୋଉଠି ବାଙ୍କିରେ କଣ କରୁଛନ୍ତି ବାଙ୍କିରେ ଟିଚର ଅଛି ପିଟି ଟିଚର ଆଉ ଡେରି କରିବା ନାହିଁ ଇଂଲିଶ ରେ ଗୋଟେ ୱାର୍ଡ କହିବ କହିଲ କହିଲ ମନି ଇଜ୍ ଏ ସ୍ମଲ୍ କଏନ୍ ହେଲ୍ଥ ଇଜ୍ ଏ ବିଗ୍ କଏନ୍ କିପ୍ ଇଟ୍ ସେଫ୍ ହଁ କହିଲେ ବୁଝିପାରିଲୁନି କହିଲେ ଚରଣ ନନାଟା ଭୁଖିଲାଟା
ଖାଲି ଖାଉଛି ଭଲ ମନ୍ଦ ମାନୁନି ଯାହା ପାରୁଛି ଖାଉଛି ନାଇଁ ତା ପେଟ ଏଡ଼େ ବଡ଼ ହେଲା ପଚାରୁନ ମା କ'ଣ କହିଲ ମନି ଯେ ସ୍ମଲ୍ କଏନ୍ ହେଲେ ମନି ହେଲା ପଇସା ପଇସାଟା ହେଲା ମାନେ ମାନେ ସାଧାରଣ ଲୋକ ସମସ୍ତେ ରୋଜଗାର କରିପାରନ୍ତି ହେଲ୍ଥ ଇଜ୍ ଏ ବିଗ୍ କଏନ୍ ହେଲ୍ଥ ମାନେ ଯାହାର ଶରୀର ସୁସ୍ଥ ଅଛି ସେ ସବୁକିଛି କାମ କରିପାରିବ ବଢ଼ିଆ କଥା ହଉ ମା ଡେରି ନାହିଁ ସମ୍ପର୍କର ଗୁଆ ସମସ୍ତଙ୍କୁ ବଢ଼େଇଲୁ ଢୋଲକ ବାଦକ ସାନ ଭାଇ ଆହୁରି ଆଗକୁ ଯାଅ ଓଡ଼ିଶାରେ ନାଁ କର ଗାୟକ ଭାଇ କୁନି ଭଉଣୀମାନେ ହାତ ଦେଖାଅ ସମ୍ପର୍କର ଗୁଆ ତମମାନଙ୍କୁ ଦେଲୁ ଆ ବଢ଼ିଆ ନାକ ଫୁଲ ନାଇଛୁ ଏପଟେ ମା ନିଅ ଏଠି ଇଂଲିଶ ମ୍ୟାଡ଼ାମ ନିଅନ୍ତୁ ନନା ଇଏ ଇଂଲିଶ ମ୍ୟାଡ଼ାମ ଏତେ ଇଂଲିଶ କହିଲେ ଆଉ ବାକି ପିଲାମାନେ କାହାର ପ୍ରତିଭା କାହାଠୁ କମ୍ ନୁହଁ ମା ସାରଳାଙ୍କୁ ପ୍ରାର୍ଥନା କରୁଛୁ ତମମାନଙ୍କ ତୁଣ୍ଡରେ ବସନ୍ତୁ ଆଉ ତମମାନେ ସବୁ ନିଜ ନିଜ ବାଟରେ ଆଗକୁ ଯାଅ ନିଜକୁ ପ୍ରମାଣ କର କଳାକାର ଭାଇମାନେ ଆପଣମାନଙ୍କୁ ବି ଧନ୍ୟବାଦ ଆଜ୍ଞା ନନା ଦାନ୍ତଟା କ'ଣ ଦେଖୁଛି କ'ଣ କହୁଲ ଇଏ କାଲିକା ପିଲା ଆମ ଆଗରେ ଇଂଲିଶ କହିବ କି କଥା ମୁଁ ଶୁଣିବି ନନା ଇଂଲିଶ କହିବ ଜାଣିଛ ନନା କହିଲ ଠାକୁର ଆହା ରୋଗୀ ଦୁଃଖୀ ଭୋଗୀଙ୍କର ମଙ୍ଗଳ ବିପଦ ହାରିଣୀ ନ ନାହିଁ ମଙ୍ଗଳା ମା ଅଭୟ ଦାଇନୀ ମାଗ ବିପଦ ହାରିଣୀ ଆହା ଯୁଗେ ଯୁଗେ ମାଲୋ ତୁ ଶତ୍ରୁ ସଂହାରିଣୀ ଏଇ ନନା କି ଦିବ୍ୟ ମୂର୍ତ୍ତି ଆହା କେଡ଼େ ସୁନ୍ଦର କାନ୍ତି ଏଉଠୁ ହାତ ଟେକି ଦିଅ ଦେଖିଲା ଭିତରକୁ ଟିକେ ଯାଇ ମୁଣ୍ଡିଆ ମାରିକି ଆସିବା ଚାଲ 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 ମଙ୍ଗଳାଲୋ ନନା ତୁଳସୀ ପତ୍ରରେ ସେବା ନନା ସେ ଭାଇ ଗୋଟା କଣ ଆଣିକି ଆସିଲେ ଆଣ ଆଣ ଏ ନନା ଇରେ ମୂର୍ତ୍ତି ଆଣିଛନ୍ତି ମଙ୍ଗଳ ହଉ କଲ୍ୟାଣ ହଉ ମାଙ୍କ ଆଶିଷର ମୁଦି ନନା ମା ମଙ୍ଗଳା ଘଣ୍ଟ ଘୋଡ଼େ ମାଙ୍କ ସାକ୍ଷାତ କୃପା ଆହା ଦାନ ଧର୍ମ କରୁଥିବ ପୁଣ୍ୟ ପାଉଥିବ ଅନ୍ତକାଳେ ଯାଇ ପୁଣି ବୈକୁଣ୍ଠେ ବସିବ ଏଇ ଘର ବୁଢ଼ୀ ପୁଣି ଅତି କଳୁ ଗୁଡ଼ି ଏ ଦାନା କଥା କହିବାରୁ ଗଲା ଘର ଛାଡ଼ି ଆହା ସବୁବେଳେ ହୁଏ ପୁଣି କାମୁଡ଼ି ଆମ୍ପୁଡ଼ି ଆହା ଖଞ୍ଜଣି ବାଜୁଛି ନନା କାହିଁକି ଆସିଛୁ ମନ କିସ ନେବା ବାହିଁକି ଆସିଛୁ ଲମ୍ବର ମାଟି ଘଟ ପିନ୍ଦରାରେ ସୁବର୍ଣ୍ଣର ସୁଆରେ ସୁବର୍ଣ୍ଣର ସୁଆରେ ଭଲା ନାଟ ଲଗାଏ ଭାବେନ ପିଆରେ କାହିଁକି ଆସ ଘାଇ ଯାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁରେ ଘାଇ ଯାକ ମୁକୁଳା ତୋ ବନ୍ଧ କେତେ
बापे मले जुग जाए पर लागे कांदुरे बढ़िया गाइले कि गलाते पटे पाई भाई ना कौन सुभाष प्रधान भारी बढ़िया गाइले केते वर्ष होला खंजणी भजन अछन आज्ञा खंजणी भजन 35 36 वर्ष होला चल जियो केवल निज गाँव रे करछन ना बाहर निज गाँव रे बाहर को पाला गाउछे ड्रामा करूछे दंड करूछे गाँव रे भजन भजन होले गाउछे सब केवल मोर कला संस्था आउ किछ नाही मोर काम बेउसा आज्ञा पेट चले आज्ञा पेट कौन चलवाटा खुशी रिनिषा पेट पेट आज्ञा कौट पर कौन खुशी हुए आज्ञा एटा खुशी दिन हौ ये भाई सहित कथा बढ़िया खंजणी बजाऊ भाई मोर ना कौन हरिहर राउत बयस केते हेलानी 62 खंजणी गुरु किए हरिचंद्र प्रधान केते वर्ष हेलानी खंजणी धरलेनी 45 वर्ष होला सबुदिन बजांती नाही आज्ञा जब भागवत दल फल पड़े जाए घर किए किए अच्छा ସନ୍ତୋଷ କୁମାର ସିଂ ସାମନ୍ତ ବୟସ କେତେ ହେଲାଣି 48 କଣ କରନ୍ତି ସବୁ ସାମାଜିକ କାମରେ ଆମେ ଅଛୁ ଆଉ ସୋସିଆଲ କାମ ଗାଁରେ କାମ ସବୁ କରିଛ କଣ କଣ ସବୁ ଦାୟିତ୍ୱ ନିଅ ଆମେ ମୁଁ ଅଛି ଗାଁର ସଭାପତି ଅଛି ଏକ ସରପଞ୍ଚ ଜଣେ ମୁଁ ଗାଁର ଯୋଉ ସବୁ ସବୁ ସାଂସ୍କୃତିକ ସାମାଜିକ କାମରେ ଆମେ ହିସାବ ପତ୍ର କାହା ପାଖରେ ରହ ହିସାବ ପତ୍ର ଆସୁନି ତ ହିସାବ ପତ୍ର କିଛି ଚାଲୁଛି ପଇସା ପତ୍ର ଯାହା ଅଛି ଧାନ ଚାଉଳର ଯାହା ପଇସା ପତ୍ର ଆଉ କ'ଣ ମୁଁ ଚାକିରି କରି ନାହିଁ ଗାଁରେ ରହିବି ବୋଲି ସଦାବେଳେ ଚିନ୍ତା କରିକି ମୁଁ ଚାକିରି ବି କରି ନାହିଁ କି କରିବାକୁ ଚିନ୍ତା କରିନି କେବେ ବଢ଼ିଆ ଆପଣଙ୍କ ଭଳିଆ ପୁଅ ଗାଁର ଉନ୍ନତି ସାଧନ କରନ୍ତୁ ନିଅନ୍ତୁ ସମ୍ପର୍କର ଗୁଆ ଆଜ୍ଞା ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ ଆପଣଙ୍କ ହାତରେ ଭାଇ ଟିକେ ହାତ ବଢ଼ାନ୍ତୁ ଏପଟ ଖଞ୍ଜଣି ଭାଇ ହାତ ବଢ଼ାନ୍ତୁ ଆଜ୍ଞା ବୁଲିଲୁ ଏ ଗାଁ କଟକ ଜିଲ୍ଲା ତିଗିରିଆ ଅଞ୍ଚଳ 750 ଘର ଥିବା ଗୋଟେ ଗାଁ ଗାଁର ନାଁ ପାଞ୍ଚଗାଁ ଆମର ସିନା ଦିନ ଗଡ଼ିଲା ହେଲେ ଗାଁ ବୁଲା ସରିଲାନି ଆଉ ପୁରା ଗାଁର ଅଧା ବୁଲି ସାରିଲା ପରେ ଆମେ ଦୁଇ ନନାଥ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଏ ଗାଁର ସାହିତ୍ୟ ସଂସ୍କୃତି ପରମ୍ପରା ଲୋକକଳା ଲୋକମାନଙ୍କ ଜୀବନଶୈଳୀ ଲୋକମାନଙ୍କ ଆଧ୍ୟାତ୍ମିକ ବିଶ୍ୱାସ ଏ ଗାଁର ମଠ ମନ୍ଦିର ସବୁଥିରେ ଆମେ ଦେଖିଲୁ ସ୍ୱତନ୍ତ୍ରତା ଗାଁ ଯେମିତି ସୁନ୍ଦର ଗାଁର ଲୋକମାନଙ୍କ ହୃଦୟ ମଧ୍ୟ ସେମିତି ସୁନ୍ଦର ତେବେ ଆମ ଦିନନାଙ୍କର ଏ ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ କିନ୍ତୁ ଆଗକୁ ଆଉ ଗୋଟିଏ ଗାଁ ବି ଡାକରା ଦେଲାଣି ଅତେବେ ଏଇଠି ସାରିବାକୁ ପଡ଼ିବ ପାଞ୍ଚ ଗାଁରେ ଆମ ବୁଲା କାର୍ଯ୍ୟକ୍ରମକୁ ଦିନନା ପାଞ୍ଚ ଗାଁରେ ବୁଲା କାର୍ଯ୍ୟକ୍ରମ ଏଇଠି ସାରିଛୁ ଆପଣମାନଙ୍କଠୁ ଏବେ ବିଦାୟ ନେଉଛୁ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆଉ ଗୋଟିଏ ମଧୁମୟ ଅଧ୍ୟାୟରେ ରହିଲୁ ଆଜ୍ଞା ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ